ପରିଚୟ ଟିକେ ଦିଅନ୍ତୁ। ଚୌଧୁରୀ ପ୍ରଭାତ କେଶରୀ ମିଶ୍ର। ଆଜି ପବିତ୍ର ରାମନବମୀ ଉପଲକ୍ଷେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରକୁ ଯୋଉ ଆପଣ ଆଜି ନିମନ୍ତ୍ରିତ ହୋଇଛନ୍ତି, ସେ ବାବଦରେ କିଛି କୁହନ୍ତୁ। ମୁଁ ଏଇ କୁନି କୁନି ପିଲାମାନଙ୍କ ଗହଣକୁ ଆସିଥିଲି, ବହୁତ ଆନନ୍ଦ ଲାଗିଲା। ମର୍ଯ୍ୟାଦା ପୁରୁଷ ଶ୍ରୀରାମ ଚନ୍ଦ୍ରଙ୍କର ଅଶେଷ ଆଶୀର୍ବାଦ ସାରା ଓଡ଼ିଶାର ସମସ୍ତଙ୍କ ପାଖରେ ରହୁ, ଏଇ କୁନି କୁନି ପିଲାମାନଙ୍କ ପାଖରେ ଅଧିକ ମାତ୍ରାରେ ରହୁ। ତାଙ୍କ ଭିତରେ ଥିବା ସୁପ୍ତ ପ୍ରତିଭା ଗୁଡ଼ିକ କେମିତି ବିକଶିତ ହେବ ଏବଂ ରାଜ୍ୟ ନିର୍ମାଣରେ ସେମାନେ କେମିତି ସେନାନୀ ହେବେ, ସେଇ ପରାମର୍ଶ ମୁଁ ଆଜି ତାଙ୍କୁ ଦେଲି। ଧନ୍ୟବାଦ। ଆପଣ ଏଇ ସ୍କୁଲର ପ୍ରଧାନ ଆଚାର୍ଯ୍ୟ, ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ। ଆପଣଙ୍କ ନାଁ କ'ଣ? ହଁ, ମୁଁ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ନାୟକ ଆଉ ଏଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଶଙ୍କରପୁରର ପ୍ରଧାନ ଆଚାର୍ଯ୍ୟ। ଆଜିର ଏଇ ଶୁଭ ଦିନରେ ରାମ ନବମୀରେ ଆମର ଯେଉଁ ଅତିଥି ଆମେ ପାଇଥିଲୁ ପ୍ରଭାତ ଭାଇଙ୍କୁ, ଆଉ ତାଙ୍କର ଯେଉଁ ଗୁଣବତ୍ତା ଆଉ ତାଙ୍କର ଶିଶୁମାନଙ୍କ ପାଇଁ ଯେଉଁ ମାର୍ଗଦର୍ଶନ, ସେ ଉଚ୍ଚକୋଟୀର ଏବଂ ସେ ଶିଶୁମାନଙ୍କୁ ଭବିଷ୍ୟତ ନିର୍ମାଣରେ ତାଙ୍କର ବାର୍ତ୍ତା ନିଶ୍ଚିତ ଭାବରେ ପ୍ରେରଣାଦାୟୀ। ତେଣୁ ଆଜିର ଏଇ ରାମନବମୀ ଉତ୍ସବରେ ଆମ ସମସ୍ତ ଶିଶୁମାନଙ୍କ ସହ ଆଜ୍ଞା ମହୋଦୟଙ୍କର ଯେଉଁ କଥୋପକଥନ ହେଲା ବା ବାର୍ତ୍ତାଳାପ ହେଲା, ତାହା ଆମ ପିଲାମାନଙ୍କ ପାଇଁ ନିଶ୍ଚୟ ଉପାଦେୟ ହେବ ଆଜିର ଦିବସରେ। ଧନ୍ୟବାଦ ଦିଅନ୍ତୁ ମ୍ୟାଡ଼ାମ୍। ମୁଁ ଶ୍ରୀମତୀ ଚନ୍ଦ୍ରିକା ନାୟକ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ। ପ୍ରତିବର୍ଷ ଆମ ବିଦ୍ୟାଳୟରେ ଶ୍ରୀରାମ ନବମୀ ବହୁତ ଆଡ଼ମ୍ବରରେ ପାଳନ କରାଯାଏ। ଯେହେତୁ ଆମ ସରସ୍ୱତୀ ଶିଶୁ ମନ୍ଦିର ଭାରତୀୟ ସଂସ୍କୃତି ଆଉ ପରମ୍ପରା ଉପରେ ଆଧାରିତ, ଆମେ ସେଇ କୁନି କୁନି ଯେଉଁମାନେ ଛୋଟ ଶିଶୁ କଳିକାରୁ ପ୍ରସ୍ଫୁଟିତ ହେବାକୁ ଯାଉଛନ୍ତି, ତାଙ୍କୁ ଆମ ଶିକ୍ଷା ସଂସ୍କୃତି ବିଷୟରେ ଧାରଣା ଦେବୁ। ତେଣୁ ଏହିସବୁ 12 ମାସର ଯେଉଁ 13 ପର୍ବ, ଆମ ବିଦ୍ୟାଳୟ ତାକୁ ବହୁତ ସୁନ୍ଦରରେ ପାଳନ କରିଥାଏ। ପିଲାମାନଙ୍କ ମନରେ ମଧ୍ୟ କିଛି ଛାପ ଛାଡ଼ିଥାଏ। ଆଜି ହେଉଛି ସେ ଶ୍ରୀରାମ ନବମୀ ଗୋଟିଏ ପର୍ବ। ଆଉ ଆଜି ଆମେ ଜଣେ ବରିଷ୍ଠ ଅତିଥିକୁ ଆମ ଗହଣରେ ପାଇକି ବହୁତ ଖୁସି ହେଇଛୁ। ସେ ମଧ୍ୟ ବହୁତ ଖୁସି ଅନୁଭବ କରି ଯାଇଛନ୍ତି। ତେଣୁ ଏହି ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି ହେଉ, ଏହା ହିଁ କାମନା କରୁଛି। ଧନ୍ୟବାଦ।